श्रीमद्भागवत चतुर्थ स्कंध अष्टम अध्याय ध्रुव चरित राग कलसा नमामि अंबिकासुत चरणं पंकज सर्वदेवंकमध्ये जानाम विघ्नराज अम्बरीश गिरि समुद्रर कळेबर किरीट कुंडल कंठे हार मनोहर तुंग वक्षस्थल दीर्घसोहे भोजचारी अक्षय अमृत तृणपाशांकुशधारी ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ ମୋର ଚିତେ ପ୍ରସନ୍ନ ହୁଅ ଲମ୍ବୋଦର କହେ ଭାଗବତ ବାଣୀ ସଂସାରରେ ସାର ଭକ୍ତି ଯୋଗ ମଧ୍ୟରେ ଯେ ଉତ୍ତମ ଭାଗବତ କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ ଶପଥ ବରଷ ପୁତ୍ର ଘୋର ତପ କଲା ମାତୃସପତ୍ନୀର ବାକ୍ୟେ ହରିଙ୍କୁ ଭଜିଲା ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ ସପ୍ତ ଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମଧ୍ୟେ ଭାସେ ଜନନୀ ସହିତେ ଧ୍ରୁବ ଗମଇ ଆକାଶେ ଦର୍ଶନ ମାତ୍ରେ ତ୍ରିକାଳର ପାପ ନାଶେ ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମା ଯାର ଭାବ ନ ଲଭନ୍ତି ଇନ୍ଦ୍ର ହର ବ୍ରହ୍ମା ତାହାର ଚରିତ ଯେ ଶୁଣନ୍ତି ସାବଧାନେ ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ କହିବି ପ୍ରସନ୍ନ ହୁଅ ମୋତେ ଗଣନାଥ ପୁଣ୍ୟକ୍ଷେତ୍ର ବନେ ସରସ୍ୱତୀ ତଟେ ରହି ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି ଦୁର୍ଗତି ତାରଣ ପୁଣ୍ୟ ଭୀଷ୍ମ ନିବାରଣ କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ ମୈତ୍ରେୟ ଉବାଚ ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନ ହିତେ ମୈତ୍ରେୟ ଆଗେ ପରାଶର ମୁନି କହି ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି ପରମହଂସ ବିମାନେ ବୈକୁଣ୍ଠ ଯାଆନ୍ତେ ବୈଷ୍ଣବ ଅଗ୍ରଣୀ ଶିବ କୁମାର ଅଗ୍ରତେ ବିଷ୍ଣୁଦୂତେ ହରି କଥା କହିଛନ୍ତି ଯାହା ଭାଷା ପ୍ରବନ୍ଧରେ ମୁଇଁ ପ୍ରକାଶିବି ତାହା ସାବଧାନେ ଦୃଢ଼ ଚିତ୍ତେ କର ଏଥେ ଭାବ ଏ ଦୃଢ଼ ବୋଇତେ ଭବ ବାରିଧି ତରିବ ବିଷ୍ଣୁର ଆଦେଶ ସୃଷ୍ଟି କାଳେ ପଦ୍ମଜନି ମୈଥୁନ ପ୍ରକାରେ ସେ ଶିବ ଶକ୍ତି ଘେନି ନିଜ କଳେ ବର ବ୍ରହ୍ମା ବେନି ଖଣ୍ଡ କଲେ ସ୍ୱୟଂଭୁବ ମନୁ ତପ ରୂପା ପ୍ରକାଶିଲେ ମୈଥୁନ ବନ୍ଧେ ଉପୁଜିଲା ପୁତ୍ର ବେନି ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି ପ୍ରିୟବ୍ରତ ଉତ୍ତାନ ପାଦ ନାମ ଆଦ୍ୟର ସୁଗୁଣ ସ୍ୱରୂପ ରୂପେ ମୋହେ ତିନି ପୁର କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର ଉତ୍ତାନ ପାଦର ସେ ହୋଇଲେ ପତ୍ନୀ ବେନି ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି ସେ ବେନି ପତ୍ନୀଙ୍କ ମଧ୍ୟରେ ସୁରୁଚି ସୁପ୍ରିୟା ଉତ୍ତାନ ପାଦର ଚିତ୍ତେ ତାରେ ବଡ଼ ଦୟା ତାହାର ଉଦରରେ ଯେଉଁ ବେନି ପୁତ୍ର ହୁଏ ରୂପ ଗୁଣେ ସୁନ୍ଦରରେ ଜଗଜ୍ଜନ ମୋହେ ତାର ବଡ଼ ପ୍ରିୟ ଯେ ଉତ୍ତାନ ପାଦ ରାଜା ଭୂଷଣ ବସନ ଆଦି କରେ ତାଙ୍କୁ ପୂଜା ବର୍ତ୍ତୀ ସେ ନିମିଷେ ନ ଛାଡ଼ଇ ପତ୍ନୀ ସୁତ ସ୍ୱଭାବେ ଗୌରବ ଭାବ ବହି ସୁନୀତି ଅପ୍ରିୟତାର ଧୃତ ଧ୍ରୁବ ନାମ ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ ପିତାର ସମୀପେ ଦିଅନ୍ତି ରାଜ ସେବା ମତେ
ଏକ ଦିନେ ସୁରୁଚି ଉତ୍ତମ କର ଧରି ନୃପତି ସଭାର ମଧ୍ୟ ପ୍ରିୟ ଭାବ କରି ଉତ୍ତମକୁ କୋଳେ ଦେଇ ରହିଲା ଅନ୍ତରେ। ନୃପତି ସଭାରେ ମଧ୍ୟ ପ୍ରିୟ ଭାବ ଭରେ ଏମନ୍ତ ସମये ଧାତ୍ରୀ ଧ୍ରୁବ ଘେନି ସଙ୍ଗେ ରାଜାର ସମୀପେ ପ୍ରେମ ପୁତ୍ର ଭାବ ରଙ୍ଗେ। ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପ ଚିତ୍ତେ ସୁରୁଚିକ ହୋଇ ଦୁର୍ଭାଗା ତନୟ ତୋ ବଦନେ ଲାଜ ନାହିଁ। ଆରୋହଣ କରି ଲୋଡ଼ୁ ନୃପ ସିଂହାସନେ ଯେ ଆସନ ସୁପୂଜିତ ଏ ତିନି ଭୁବନେ। ପୂର୍ବତପ ଭଳେ ଦେଖ ଉତ୍ତମକୁ ମୋର ନୃପ ବିଜେ ଉପୁଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏ କଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ବିଷ୍ଣୁର କଠୋର ତପ ପୂର୍ବେ ଯେ କରଇ ତପ ବଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ କହ ଏ ବାଳକ ପୁତ୍ର ଶୁଣ ଏକ ଚିତ୍ତେ। ଯେଉଁ ତପେ ବସନ୍ତି ଯେ ରାଜଆସନେ କୋଟି ତପେ ପାଇଛନ୍ତି ତାହା ରାଜାମାନେ। ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ ତେଣୁ ଅଭାଗ୍ନି ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ ଶୁଭାଶୁଭ ଫଳ ଅନୁମାନେ ପ୍ରମାଣ। ରାଜାର କୁମର ଫଣେ ଏ ଜନ୍ମ ତୋହର ନାନା ସୁଖ ଭୋଗେ ତୋର ନାହିଁ ଅଧିକାର। ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନ ବସିବାକୁ ଚିତ୍ତ ଯେବେ ତୋର କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର। ଏମନ୍ତ ସଭାର ମଧ୍ୟ ସୁରୁଚି ଭଜନ ଶୁଣି ଧ୍ରୁବ ଶୋକଚିତ୍ତ ହୋଇଲା ମୌନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେହି ଅଧୋମୁଖେ ରହିଲ ଭୂମିକୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପବାଣୀ ସଭା ମଧ୍ୟ ଶୁଣି ସେ ସୁରୁଚି ଗର୍ଭବାଣୀ। ତାହାର ଗୌରବେ ଯେ ଯନ୍ତ୍ରିତ ଚିତ୍ତ ହୋଇ ସଭା ମଧ୍ୟ ଏକ ବାକ୍ୟ ନ ପାରଇ କହି। ଏମନ୍ତ ନୃପତି ଗୁଣ ଦେଖି ଧ୍ରୁବ ମନେ ଧାତ୍ରୀ ସଙ୍ଗେ ନୃପ ସୂନୁ ଗମିଲେ ଭୁବନେ ମାର୍ଗେ ଯନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଗ। ପୁଣ ପୁଣ ଛାଡ଼ଇ ନିଶ୍ୱାସ ମାତାର ସନ୍ନିଧେ ଧ୍ରୁବ ନିଜ ପୁରେ ଯାଇ ଅଶ୍ରୁ ବହେ ଲୋଚନୁ କମ୍ପଇ। ନିଜ ଦେହି ଅଶ୍ରୁ କଣ୍ଠ କୁଣ୍ଠିତ ବଚନ ଗଦ ଗଦ ନ ସ୍ଫୁରଇ ବାକ୍ୟ ମୁଖୁ ଦୁଃଖ ମନେ ଖେଦ। ଏମନ୍ତେ ପୁତ୍ର ବଦନ ସୁନୀତି ଅନାଇ ଛନ୍ନ ଚିତ୍ତେ ପଚାରଇ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ କିମ୍ବା ଏ ରୋଦନ କରେ ଅତି ମନସ୍ତାପେ। ମାତାର ବଚନ ଶୁଣି ନୃପତି ନନ୍ଦନ ଊର୍ଦ୍ଧ୍ୱମୁଖେ ଚାହିଁ କହେ ବିକଳ ବଚନ। ଜନନୀ ଜାଣିଲେ ପୁତ୍ର ଅପମାନ ପାଇ ପିତାର ସମୀପେ କିବା ଅପମାନ ବହି। ମୁଖ ଲକ୍ଷ୍ମୀ ଏହାର ତ ନ ଦିଶେ ସୁନ୍ଦର ଅତି ଦୁଃଖେ ବୁଡ଼ିଲା ତ ମୋହର କୁମର। ବେନିକରେ ଆକର୍ଷି ପୁତ୍ରକୁ କୋଳେ ଧରି ମୂର୍ଧନି ଆଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୁନଃ ପୁନଃ କୋଳେ ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ଯେ ସେ ବଦନୁ ପୋଛେ ଲୁହ କିମ୍ବା ତୁ ରୋଦନ କରୁ ବେଗେ ବତ୍ସ କହ। ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ କିମ୍ବା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ ନିଶ୍ୱାସ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣା ମନେ। ଶୁଣାଗୋ ଜନନୀ କହୁ ତୋହର ଅଗ୍ରତେ ରାଜା ମହାଦେଇ ତୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ସମାନେ ତୋତେ ଜାଣନ୍ତି ଜଗତେ ସେ ରାଜାର ପ୍ରିୟା ତୁମ୍ଭେ ଦୁର୍ଭାଗୀ କେମନ୍ତେ। କେଉଁ ମତେ ଉତ୍ତମ ବୋଲାଇ ତାର ପୁଅ ମୁଁ କିମ୍ପା ଅଧମ ମାତା ସତ ମୋତେ କହ। ନୃପ ସିଂହାସନେ ବସିବାକୁ ବେନି ଭାଇ
ସେ କିମ୍ପା ହୋଇଲା ଯୋଗ୍ୟ ମୋତେ ଭୋଗ ନାହିଁ। ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ। ତୋର ପୁତ୍ର ହୋଇ ମୁହିଁ ଅଧମ କେମନ୍ତେ। ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା। ଉତ୍ତମ ଉତ୍ତମ ସୁଖ କେମନ୍ତେ ପାଇଲା। ଏମନ୍ତ ପୁତ୍ର ବଚନ ଶୁଣିତି। ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି। ସ୍ତବ୍ଧେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ। ଶିଶୁ କୋପ ଶାନ୍ତି ଅର୍ଥେ କହଇ ମଧୁରେ। ସ୍ୱଭାବେ ରାଜନୀତି ସେ କହେ ପୁତ୍ରେ ଚାହିଁ। କହିବି ସକଳ ମନ ଦୁଃଖ ଛଳ ତୁହି। ଜାଣିନି ନୃପ ସମୀପେ ଅପମାନ କଥା। ଶୁଣରେ ସାଧୁ ନନ୍ଦନ ଛାଡ଼ି ମନ ବ୍ୟଥା। ତୁ ଯେବେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷେ। ସୁରୁଚି ବଚନେ ଶୁଣି ନୃପବର ପକ୍ଷେ। ସୁରୁଚି ସୌଭାଗ୍ୟ ସେହି ରାଜପାଟରାଣୀ। ସର୍ବରାଜପତ୍ନୀଙ୍କ ଉପରେ ଶିରୋମଣି। ଜନ୍ମାନ୍ତରେ ଯେଣୁ ଯେ ଅନେକ ତପ କଲା। ତପ ବଳେ ସ୍ୱାମୀର ଯେ ସୁହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ। ସେ ଫଳେ ଦୁର୍ଭାଗୀ ମୁହିଁ ରାଜତ୍ପୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା। ତପ ବଳେ ନୃପ ସିଂହାସନରେ ବସିଲା। ସୁରୁଚି ସୁଭାଗୀ ତପ ବଳେ ରାଜରାଣୀ। ସର୍ବପତ୍ନୀ ମଧ୍ୟ ସେ ବୁଲାଇ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର। ଜନ୍ମେଲା ଉତ୍ତମ ସିଂହାସନେ ଅଧିକାର। ଶୁଣରେ କୁମାରମଣି ସ୍ଥିର କରି ମନ। ସାବଧାନ ହୋଇ ଶୁଣ ମୋହର ବଚନ। ଯେବା ଭାଗ୍ୟେ ପୂର୍ବ ଜନ୍ମେ ନାନା ତପ କରି। ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଚନ୍ଦ୍ରଜ୍ୟୋତି ପାଟ ଛତ୍ର ଚାମର ସମେତେ। ନୃପ ସିଂହାସନେ ବସେ ବାଦ୍ୟନାଦ ଗୀତେ। ସିନ୍ଦୂରେ ମଣ୍ଡିତ ଶିର ରାଜବୃନ୍ଦ ମେଳେ। ମନଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ। ଅନାଦି ବ୍ୟାଧି ଜୀବନେ ଜୟସିତ ସୀମା। ଉତ୍ତମ ସୁଜନେ ତାର ସୁଚିତ ମହିମା। ଶୁଭରାଜ୍ୟେ ରାଜପଦ ଲଭେ ଅକଣ୍ଟକ। ରାଜା ଯଶ ଗୁଣେ ପୁରେ ଇହ ପରଲୋକ। ହରିହର ଚରଣେ ସେବଇ ନିତ୍ୟ ନିତ୍ୟ। ଦୁଃଖୀ ଜନଙ୍କର ଦୟା ବହେ ହୃଦଗତ। ନିର୍ମଳ କଳୁଷ ଜ୍ଞାନ ନିତ୍ୟ ଯାର ଚିତ୍ତେ। ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ଚିତ୍ତେ। ରିପୁ ରାଜ ବର୍ଗ ଜୟ ସତ୍ୱ ଗୁଣେ ମତି। କାରୁଣ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ବାଣୀ ଶୁଦ୍ଧାକୃତି। ସର୍ବଦା ଯେ ନିଶ୍ଚଳେ ସଦ୍ଗୁରୁ ପାଦେ ଭକ୍ତି। ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି। ଉପାସନା ମନ ଶୁଚି ନିର୍ଦୟ ବଚନ। ସଭା ମଧ୍ୟେ ସୁପଣ୍ଡିତ ଅତି ବିଦ୍ୟମାନ। ପ୍ରଜାନ୍ତ ତାରଣ ମଧ୍ୟେ ଅତି ବୀରପଣ। ଇହ ପର ଲୋକେ ହୁଏ ସୁଯଶ ସ୍ମରଣ। ବନ୍ଧୁବର୍ଗେ ଧୀରପଣେ ଅନୁବ୍ରତ ରହେ। ବାଣୀ ଯେ ଚତୁର ଭାବ ବାକ୍ୟେ ମନ ମୋହେ। ଯୋଷିତ ପ୍ରୟୋଗେ ମୃଦୁ ବଚନ ଭାଷିତ। ବ୍ରାହ୍ମଣ ବିଷୟେ ଚିତ୍ତ ଭଜେ ସବିନୀତ। ସ୍ୱଧର୍ମେ ଜୀବନ ପୋଷେ ନିଜ ବୃତ୍ତି ରହି। ବୁଦ୍ଧଙ୍କର ଭାବେ ସେ ସ୍ୱତୀକେ ମନ ଦେଇ। ଭାଗୀରଥୀ ତୀରେ ବାସ ସୁତୀର୍ଥେ ମରଣ। ଅର୍ଜଣେ ମୁଖୀ ତିଥି ତୋଷଣ। ବନ୍ଧୁବର୍ଗ ତୁଲ୍ୟ ଭୋଗ କରେ ସମତୁଲ୍ୟ ଦାନ ଦକ୍ଷେ। ଦିବସ ଯାହାର ଯାଇ ଭଲେ ନିତ୍ୟ ବିଦ୍ୟା ବ୍ୟସନେ ବର୍ତ୍ତଇ ନିରନ୍ତରେ। ନିତ୍ୟ ସେବା କରେ तात ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟେ। ସ୍ୱର୍ଗ ଅପବର୍ଗ ବୁଦ୍ଧି ଅହଙ୍କାର ବହେ। ନିତ୍ୟ ମିଳେ ସାଧୁ ସଙ୍ଗ ମାତ୍ର ସର୍ବଭୂତେ। ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ଧୀର ଚିତ୍ତ ହୋଇ ଦୂତେ। ସମ୍ପଦ ଆଗମେ ବୁଦ୍ଧି ବହେ ଧୀର ଗାତ୍ରେ।
ବିଦ୍ୟା ପଢ଼ି ଗଭୀର ସାଗର ପ୍ରାୟ ରହେ। ପାତ୍ରେ ଦାନ ସମ୍ପଦେ ଉଦାସ ଭାବ ବହେ। ଯଶ ଧର୍ମ ସଞ୍ଚିବାରେ ନିତ୍ୟ କରେ ମତି। ସ୍ୱର୍ଗ ମୁଖ୍ୟ ଶୁଦ୍ଧ ଫଳ ସ୍ୱଭାବେ ଯେ କୀର୍ତ୍ତି। ସାଧୁ ସଙ୍ଗ ମେଳେ ଦୃଢ଼ ନିତ୍ୟ କରେ ଆଶା। ପିତୃମାତୃ ପ୍ରାୟ ଜୀବ ଯେବେ କରେ ବାଞ୍ଛା। ଇତିହାସ ବାଣୀ ଯେଣୁ ପୁରାଣ ଶ୍ରବଣେ। ଉତ୍କୃଷ୍ଟ ସ୍ୱଭାବେ ନିତ୍ୟ ବହେ ଅନୁକ୍ଷଣେ। ବିପଦ ଆଗମେ ଯେ ଆପଣେ ବଞ୍ଚେ ଦିନ। ସମ୍ପଦ କାଳରେ ଭୋଷେ ମଧୁର ବଚନ। ଗଭୀର ବଚନ କହେ ବଚନ ବିକାଶେ। ଉତ୍ତମ ଉଦାର ବୁଦ୍ଧି ପ୍ରାୟ ଉପଦେଶେ। ସମଦମ ମହତ ଯେ ଶରୀରେ ଧରଇ। ଏତେ ଗୁଣ ବହେ ଯାର ପୂର୍ବ ଭାଗ୍ୟ ଥାଇ। ଏଣୁ ପୂର୍ବେ ତୋହର ମୋହର ତପ ନାହିଁ। ଏଣୁ ପୂର୍ବେ ତୋହର ମୋହର ତପ ନାହିଁ। ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳଇ କର୍ମ ବଳେ।